ଦିଅ ବାନ୍ଧି ଦିଅ ଏ ଦିଟାଙ୍କୁ ଆଗ। ଆଜି ଏ ବାଘକୁ ଶିକାର କରିନେବି। ମହାରାଜ ଖୁସି ହେଇଯିବେ। ଆରେ ବାଘକୁ ଛାଡି ଦିଅ, ତାକୁ ମାରନି, ମୁଁ ତମ ଗୋଡ ଧରୁଛି। ଆମେ ଚୁପ କର, ବେଶୀ କଥା କହୁଛି। ଏ ବାଘ ମରିବା ପାଇଁ ପ୍ରସ୍ତୁତ ହେଇଯା। ମୋ ଜଙ୍ଗଲକୁ ଆସି ପୁଣି ମୋ ଲୋକଙ୍କ ଦେହରେ ହାତ ଦଉଛ? ମୋ ଲୋକଙ୍କୁ ମାରିବା ମାନେ ମୋ ଦେହରେ ହାତ ଦବା। ये बे अबे तेरा बाप हूं बे। दम अच्छी तो वो साला मारी देला रे। ये कुंभीर एमिति कोन होउछ? ଏମିତି କଣ ପାଗଳ ଭଳିଆ କଥା କହୁଛୁ? ମତେ ଚିହ୍ନିଛୁ? अबे तक तो कौन चिन्हिबी? मत चिन्हिछु? आस्ता ला विस्ता, ମୁଁ ହେଲି ପୁଷ୍ପା, ପୁଷ୍ପରାଜ। ବେଶୀ କଥା କହୁଛୁ? ଦଉଛି ତତେ। ମୁଣ୍ଡ ଖରାପ ହେଇଗଲାଣି ୟାର ବୋଧେ। ତମେ ଗୋଟେ କୁମ୍ଭୀର ହେଲେ ନିଜକୁ ମଣିଷ ଭଳିଆ ଫିଲ୍ମ ହିରୋ ଭାବୁଛ କି? ସେନାପତି କି ବାଡଉଛ? କଣ ହେଲା? ଆରେ ମୁଁ ସେନାପତି ବାଡୁଥିଲି। ଆରେ ମତେ ଲାଗିଲା ମୁଁ ପୁଷ୍ପା ମାନେ ପୁଷ୍ପରାଜ ବୋଲି, ସେଇଥିପାଇଁ ମୁଁ ରପ୍ପା ରପ୍ପା କରି ରାପି ଦେଲି ରେ। ମୁଁ କିଛି ଜାଣିପାଇଲି କଣ କରିଦେଲି ରେ ମୁଁ। ସିଏଟା ମତେ ରାପି ପକେଇବ। ଏ କୁମ୍ଭା, ତୋ ରମ୍ପା ସେତିକି ଥାଉ, ସେ ଉଠିଲାଣି, ଏବେ ତତେ ଫମ୍ପା କରିଦେବ।